କରୋନା କେଳେଙ୍କାରୀ ନେଇ ଅଡୁଆରେ ସରକାର, ମହା ଦୁର୍ନୀତିକୁ ନେଇ ବିରୋଧୀଙ୍କ ଷଣ୍ଢୁଆସୀ ଆକ୍ରମଣ। ଆସନ୍ତାକାଲି ରାଜ୍ୟ ରାସ୍ତା କୋହ୍ଲାଇବ କଂଗ୍ରେସ। ନିରପେକ୍ଷ ତଦନ୍ତ ଦାବିରେ ଅଟଳ ବିଜେପି, ଦୁର୍ନୀତିକୁ ମାନୁନାହିଁ ଶାସକ ଦଳ। ଥମିବାରେ ନା ଧରୁନି କରୋନା କିଟ୍ କେଳେଙ୍କାରୀ ବିବାଦ। ରାଜଧାନୀରୁ ବାହାରି ଗାଁ ମୁହାଁ ହେଲାଣି ମାସ୍କ କିଣା ଦୁର୍ନୀତି ପ୍ରସଙ୍ଗ। ଏନେଇ ଆଜି ରାଜ୍ୟ କଂଗ୍ରେସ ପକ୍ଷରୁ ସରକାରକୁ ଦିଆଯାଇଛି କଡ଼ା ଚେତାବନୀ। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି, ଆସନ୍ତାକାଲି ପ୍ରତ୍ୟେକ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଘଟଣାର ତଦନ୍ତ ପାଇଁ ଦାବିପତ୍ର ଦିଆଯିବ। ପିସିସି ସଭାପତି ଓ ବରିଷ୍ଠ ନେତା ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ମଧ୍ୟ ଦେବେ। ସେହିଭଳି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଓଡ଼ିଶାବାସୀଙ୍କୁ ଜଣାଇ ଦେବା ପାଇଁ ଯେ କେଉଁ ପରିପ୍ରେକ୍ଷୀରେ ଦଶ ଟଙ୍କାର ମାସ୍କକୁ 16 ଟଙ୍କାରେ କିଣାଯାଇଛି, କେଉଁ ପରିପ୍ରେକ୍ଷୀରେ କିଣାଗଲା, ଏବଂ ଯେଉଁ ଚଞ୍ଚକତା ଅବଲମ୍ବନ କରାଯାଇଛି ମାସ୍କ କିଣାରେ, ସେଥିପାଇଁ ଆସନ୍ତାକାଲିଠାରୁ କଂଗ୍ରେସ ଦଳ ଓହର ସଂଗ୍ରାମ କରିବ, ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଗରିବ ଭାଇ ଭଉଣୀମାନଙ୍କର ଟଙ୍କାକୁ ଯେଉଁ ଦିନ ଦାହାଡ଼େ ଲୁଟ୍ କରାଯାଇଛି ତାର ଜବାବ ନ ମିଳିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ରାଜରାସ୍ତାରେ ରହିବ। ଯେଉଁମାନେ ଭ୍ରଷ୍ଟାଚାରୀ ଅଛନ୍ତି, ଯେଉଁମାନେ ଏଭଳି ଏକ ସ୍ଥିତିରେ ଭ୍ରଷ୍ଟାଚାର କରିଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ତାଙ୍କୁ ଘଣ୍ଟ ଘୋଡ଼ାଇବା ପଛରେ ବି କିଏ ଅଛନ୍ତି, ଏ କଥାର ଥରେ ସ୍ପଷ୍ଟ ଚିତ୍ର ଅନ୍ତତଃ ବାହାରକୁ ଆସିବା ଦରକାର ଅଛି ଏବଂ ସେମାନଙ୍କୁ ଦୃଷ୍ଟାନ୍ତମୂଳକ ସଜ୍ଜା ହେବାର ବି ଆବଶ୍ୟକତା ଅଛି। ତେଣୁକରି ତୁରନ୍ତ ରାଜ୍ୟ ସରକାର ଏ ବାବଦରେ ଏକ ନିରପେକ୍ଷ ତଦନ୍ତ ଘୋଷଣା କରନ୍ତୁ। ଇଏ ଯେଉଁ ଦୁର୍ନୀତି ହେଇଛି ଏଭଳି ଏକ ବିପଜ୍ଜନକ ସ୍ଥିତି ସମୟରେ, ତାକୁ ଅଲଗା ଅଲଗା ଆଳ ଦେଖିକି ଯେଉଁ ବାହାରେଇବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର, ସେ ବାହାରେଇବା ପ୍ରକ୍ରିୟା ବନ୍ଦ କରନ୍ତୁ, ଲୋକ ହସୁଛନ୍ତି। ଏବେ ଆସନ୍ତୁ ନଜର ପକାଇବା କେମିତି କରୋନା କିଟ୍ କେଳେଙ୍କାରୀର ଖୋଲିଥିଲା ଗୁମର। ମେ 31 ତାରିଖ ରାଜ୍ୟ ଔଷଧ ନିଗମ ଆଗରେ ଆସି ଛିଡ଼ା ହେଲା 25 କୋଟି ପିପି କିଟ୍, ମାସ୍କ ଓ ସାନିଟାଇଜର ବୋଝେଇ ଗାଡ଼ି। ମାତ୍ର ଏ ସବୁ ସାମଗ୍ରୀକୁ ଔଷଧ ନିଗମ ଗ୍ରହଣ କରିବାକୁ ମନା କରିଦେବା ପରେ ସ୍ୱାସ୍ଥ୍ୟ ମନ୍ତ୍ରୀ କହିଲେ, ଆମର ଏ ସବୁ ସାମଗ୍ରୀର ଆବଶ୍ୟକ ନାହିଁ। ଜୁନ 1 ତାରିଖ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଅକାଳରେ ପଡି ଔଷଧ ନିଗମ ଡକାଇଲା ପ୍ରକ୍ୟୁରମେଣ୍ଟ କମିଟି ବୈଠକ। ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ କହିଲେ, ରାଜ୍ୟରେ ପହଞ୍ଚିଥିବା ସମସ୍ତ ଗାଡ଼ିର ସାମଗ୍ରୀ ଗ୍ରହଣ କରାଯିବ। ଜୁନ 2 ତାରିଖ ପୁଣି ଥରେ ବଦଳିଲା ନିଷ୍ପତ୍ତି, କେବଳ ପିପି କିଟ୍ ଗ୍ରହଣ କରି ମାସ୍କ ଓ ସାନିଟାଇଜର ଫେରାଇଦେଲା ରାଜ୍ୟ ଔଷଧ ନିଗମ। ଜୁନ 3 ତାରିଖ ଖୋଲିଲା କେଳେଙ୍କାରୀର ଅସଲ ଗୁମର। ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟରୁ ଅଧିକ ଦାମରେ ମାସ୍କ କିଣାଯିବାର ଦସ୍ତାବିଜ ଲାଗିଲା ଗଣମାଧ୍ୟମ ହାତରେ। ଜୁନ 4 ତାରିଖ କେବଳ ମାସ୍କ ନୁହେଁ, ବରଂ RT-PCR ମେସିନ କିଣାରେ ବି ଦୁର୍ନୀତିର ଦସ୍ତାବିଜ ଦେଖାଇଲା ଗଣମାଧ୍ୟମ। ଜୁନ 5 ତାରିଖ ତରବରିଆ ଭାବେ ପିଛିଲା ଡେଟ୍ରେ ଦାୟିତ୍ୱରେ ଥିବା ବିବାଦୀୟ ଅଧିକାରୀଙ୍କୁ ବରଖାସ୍ତ କରାଯିବା ସହ କୋଭିଡ ମୁକାବିଲା କମିଟି ଭାଙ୍ଗିଦେଲେ ସରକାର। ଜୁନ 6 ତାରିଖ ନିରବତା ଭାଙ୍ଗି ସାମ୍ନାକୁ ଆସିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ, ଆଉ ସଫେଇ ରଖିବାକୁ ଯାଇ ପାଲଟା କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗୁଥିବା ବେଳେ ନିଜେ ପ୍ରଦର୍ଶିତ କରିଥିବା ମିଥ୍ୟା ତଥ୍ୟ ଯୋଗୁଁ ସମାଲୋଚନାର ସରବ୍ୟ ହେଲେ ସ୍ୱାସ୍ଥ୍ୟ ମନ୍ତ୍ରୀ। ସେବେଠୁ ଆଜି ପର୍ଯ୍ୟନ୍ତ କରୋନା କିଟ୍ ଦୁର୍ନୀତି ପ୍ରସଙ୍ଗରେ ବିବାଦର ବହି ହୁତୁହୁତୁ ହୋଇ ଚଳୁଛି। ମାତ୍ର ଏପରି ସ୍ଥିତିରେ ଆଜି ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସ୍କାମ୍ କୌଣସି ଜାଗାରେ ହେଇନି, କୌଣସି ଜାଗାରେ ସ୍କାମ୍ ହେଇନାହିଁ। ବିରୋଧୀ ଦଳ ଏ ଯେଉଁ କଥା ସରକାର କରୁଛନ୍ତି, ଯେହେତୁ ଲୋକପ୍ରିୟ ହେଉଛନ୍ତି ସରକାର, ତେଣୁ ତାଙ୍କୁ ଭୁଲି ଯାଉଛନ୍ତି, ବିରୋଧୀ ଦଳଙ୍କୁ ଭୁଲି ଯାଉଛନ୍ତି। ତେଣୁ ସେଇ କଥାକୁ ବିରୋଧୀ ଦଳ ଗୋଟେ ଅଛି, କଂଗ୍ରେସ ଗୋଟେ ଦଳ ଅଛି ବୋଲି ମନେ ପକାଇ ଦେବା ପାଇଁ ଲୋକଙ୍କ ପାଖରେ ନା କୌଣସି ଦୁର୍ନୀତି ହେଇନି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଉଗ୍ର ରୂପ ଧାରଣ କରୁଥିବା କରୋନା କିଟ୍ କେଳେଙ୍କାରୀର ଦୁର୍ନୀତି ପ୍ରସଙ୍ଗକୁ ନେଇ କେବେ ମୁହଁ ଖୋଲୁଛନ୍ତି ସରକାର, ଆଉ କେବେ ସାଧାରଣ ଜନତାଙ୍କ ମନରେ ସୃଷ୍ଟି ହୋଇଥିବା ବିରାଟ ପ୍ରଶ୍ନବାଚୀ ଉପରେ ହଟୁଛି ପରଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ଓ ହେମନ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ।